ପିଇଲ କିନ୍ତୁ ଯାହା କହୁଛ ତୁମର କଣ ଅସୁବିଧା କଲା ଯେ ତମେ ଏଯାଏ ଚାହା ପିଇଲ କାହିଁକି? ଦୟାକରି ତମେ ପଚାରେ ଏଠି ପଳେଇଲ। ସାନ ବାବୁ ତମେ ଯାହା କହୁଛ ତମେ କି ବାପା କେହି ବି ମୋ କଥାକୁ ବିଶ୍ୱାସ କରୁନ। ମାନେ ତମେ କହୁଛ ଆରେ ମୁଁ ଏବେ ବି କହୁଛି ସେ ଝିଅ କିଏ ମୁଁ ଚିହ୍ନେ ନା କି ଜାଣେ ନା। ହେଲେ ସେ ଝିଅ ତ କହୁଥିଲେ ବାଙ୍ଗଲାରେ ଥିଲାବେଳେ ତମେ ତାକୁ ବାହା ହେଇଛ ସେ ତମ ସ୍ତ୍ରୀ ବୋଲି। କାକା ମୁଁ ଏବେ ବି ସତ କଥା କହୁଛି ସେ ଝିଅ କିଏ ମୁଁ ଚିହ୍ନେ ନା କି ଜାଣେ ନା। ମୁଁ ପ୍ରଥମ ଥର ପାଇଁ ମୁଁ ମୋ କ୍ୱାର୍ଟରରେ ଦେଖୁଛି। ତା ଛଡ଼ା ସେ ଏଠି ବୋହୁ ପୁଣି ଆରମ୍ଭ କରିସାରିଲେଣି। ମୋ ସ୍ତ୍ରୀ ଆକ୍ଟିଂ କରୁଛି। ସାନ ବାବୁ କି ଆଶ୍ଚର୍ଯ୍ୟ କଥା କହୁଛ। କୋଉ ଝିଅ କଣ ଏମିତି ମିଛ କଥା କହିପାରିବ ଯେ ମୁଁ ଏ ପୁଅକୁ ବାହା ହେଇଛି ଆଉ ମୁଁ ତା ସ୍ତ୍ରୀ ବୋଲି? ନା ନା ମିଛ ସିଏ କହୁନି ମିଛ ମୁଁ କହୁଛି। ଆରେ ସାନ ବାବୁ ଏଗୁଡ଼ା ସବୁ କଥା ଏଇ ସାନ ବାବୁ ଏ ବୋଉମା ଆସିଲୁନି ମୁଁ ଆଜି ଏଣିକି ତମେ ତମେ ବୁଝାବୁଝି ହଉଛ। ভগবান দেখো শিবକୁ ପାଇବା ପାଇଁ ପାର୍ବତୀ ବର୍ଷ ବର୍ଷ ଧରି ତପସ୍ୟା କରିଥିଲେ। ମୁଁ ବି ଦେଖୁଛି ତପସ୍ୟା କରିକି ତମକୁ ପାଇଥିଲି। ତମେ ମତେ ଭଲ ପାଇ ବାହା ହେଇଥିଲ ଆଉ ବାଙ୍ଗଲୋରରେ ଆମେ ସ୍ୱାମୀ ସ୍ତ୍ରୀ ରହିଥିଲେ। ଦେଖ ମୁଁ ତମକୁ ଗୋଟେ କଥା କହିବି ରଖିବ। କିଏ ତମେ ଖାଲି ବଜ ବଜ ଏଠି ହଉଛ? ତମେ ଦିନକୁ 100 ଥର ପଚାରୁଛ ତୁ କିଏ ମୁଁ କେତେ ଥର କହିବି ମୁଁ ତମ ସ୍ତ୍ରୀ। ହଉ ମୋ କଥାଟା ରଖିବ ନା ନାଇଁ? ତମେ ଯଦି ନ ରଖିବ ମୁଁ ବାଧ୍ୟ ହେଇ ବାପାଙ୍କୁ କହିବି। ବାପାଙ୍କୁ କାହିଁ କହିବ? ଆରେ ଏମିତି ମନ୍ତ୍ର ଫୁକି ଦେଇଛ ଯେ ବାପା ମତେ ନୁହେଁ ତମର ଯାହା ଦରକାର ମତେ ଅର୍ଡର ଦେଇଦେବେ ଆଣିବା ପାଇଁ। କଣ ଦରକାର କୁହ? ବଜାରରୁ ମୋର କିଛିଟା ଜିନିଷ ଆସିବ ଆଣିଦବ। କଣ କୁହ?